ଆଜି ଆମେ 3 ଜଣ ମିଶି ବାହାରି ପଡୁଥିଲୁ ଯାଜପୁର ଟାଉନ। କଣ ପାଇଁ ଆପଣ ମାନେ ଭିଡିଓ ଦେଖିଲେ ଆପେ ଆପେ ଜାଣିପାରିବେ। ତାପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଟାଉନରେ, ବିରଜା ମାଙ୍କ ମନ୍ଦିର ଦେଖିପାରୁଥିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ବାୟନା ହୋଟେଲ। ବହୁତ ମୁଁ ଶୁଣିଛି ଏଇଠି ମଟନ ଭଲ ମିଳେ, ବହୁତ ୟୁଟ୍ୟୁବର ବି ଛାଡିଛନ୍ତି ଭିଡିଓ। ତ ମୁଁ ଆସି ପହଞ୍ଚିକି ଗୋଟେ ମଟନ ଅର୍ଡର କରିଦେଇଥିଲି। ଫାଇନାଲି ମଟନ ଆସି ଯାଇଥିଲା। ଦେଖିପାରୁଥିବେ ମଟନ ବହୁତ ସୁନ୍ଦର ଦେଖାଯାଉଥିଲା। ଚିକି ସେ ପାମ୍ପଡ଼ ଦେଖିକି ଟାଣିଲା। ତା ହାତରେ ଗୋଟେ ପାମ୍ପଡ଼ ଧରେଇଦେଲି, ସେ ତାକୁ ଖାଇକି କେମିତି ରିଆକ୍ସନ ଦଉଛି ଆପଣ ମାନେ ଦେଖନ୍ତୁ। ତାପରେ ମୁଁ ଷ୍ଟାର୍ଟ କରିଦେଇଥିଲି ଗୋଟେ ଆଳୁ ସହିତ ଗୋଳେଇକି ବଡ ବାଇଟଟେ ନେଇଗଲି। ସେମାନେ ଦେଖିପାରୁଥିବେ ପାମ୍ପଡ଼ 2 ପ୍ଲେଟ ଖାଇସାରିଲେଣି। ତାପରେ ଆମେ ପଳେଇ ଆସିଲୁ ଘରକୁ। ବାଟରେ ଆମେ ଦେଖିଲୁ ଗୋଟେ ଆଖୁ ରସ ବହୁତ ଖରାପ ଥିଲା, ତ ପିଇଦେଲୁ। ଏଇଟା ହଉଛି ବିଞ୍ଜାରପୁର ଫ୍ରଣ୍ଟରେ ସେ ଆଖୁ ଦୋକାନ। ଆମେ ଚିକିକି ଆଖୁ ରସ ଦେଲୁନି ବୋଲି ସେ ଦେଖନ୍ତୁ କଣ କହୁଛି। ତାପରେ ଟାଉନରୁ ମୁଁ ଆଣିଥିଲି ଗୋଟେ ବଡ଼ ଧବଧବି, ଚିକି ଫୁଟେଇଲା। ତାପରେ ମୁଁ ସେଠି ଗୋଟେ ଚଡ଼ଚଡ଼ି ବାଣ ଫୁଟେଇଥିଲି। ସମସ୍ତଙ୍କୁ ହାପି ଦିୱାଲି।